ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନର ପ୍ରଭାବ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବୁଲିବେ ନାହିଁ ପିଲାମାନେ ବର୍ତ୍ତମାନ ତୁମ ବହି ଦେଖ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଏକ ନମ୍ବର କ'ଣ ଅଛି ନା ପ୍ରାୟ ପଞ୍ଚସ୍ତରଟି ଶବ୍ଦରେ ଉତ୍ତର ଦିଅ କ ନମ୍ବର ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା ଏହାର ଉତ୍ତର କ'ଣ ଲେଖିବା ଏହାର ଉତ୍ତର ହେବ ଉଣବିଂଶ ଶତାବ୍ଦୀରେ ଦେଶରେ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା ଏହି ବର୍ଗର ସଂଖ୍ୟା ବେଶୀ ନଥିଲେ ମଧ୍ୟ ପାଶ୍ଚାତ୍ୟ ଓ ଆଧୁନିକ ବିଚାରଯୁକ୍ତ ହୋଇ ଏହି ବର୍ଗ ଦେଶର ସାମାଜିକ ଓ ସାମୂହିକ ଉନ୍ନତି କଥା ଚିନ୍ତା କଲେ ଏବଂ ଦେଶର ଅଧପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକୁ ଅନ୍ୟତମ କାରଣ ବୋଲି ବିବେଚନା କଲେ ଦେଶକୁ ଏକ ଆଧୁନିକ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବାକୁ ହେଲେ ଶିକ୍ଷାର ପ୍ରସାର ପ୍ରତି କୁସଂସ୍କାର ସବୁ ଦୂର କରିବାକୁ ହେବ ସେଥିପାଇଁ ଏହି ବୁଦ୍ଧିଜୀବୀମାନେ ସଂସ୍କାରକର ଭୂମିକା ନେଇ ଜନଚେତନା ସୃଷ୍ଟି କଲେ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବାରେ ଇଂରେଜ ସରକାରକୁ ସହଯୋଗ କଲେ ଖବର ଦେଖ ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ କ'ଣ ଲେଖିବା ନା ଓଡ଼ିଶାରେ ଫକୀରମୋହନ ସେନାପତି ମଧୁସୂଦନ ରାଓ ଓ ପ୍ୟାରିମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ ନାରୀ ଶିକ୍ଷା ଓ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ ଊଣବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ ଗ୍ରୀକ୍ ଓ ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଜୀବ ବୋଲି କହୁଥିଲେ ଏହାର ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କଲେ ଉଣବିଶହ ଶତାବ୍ଦୀରେ ଏହି ସଂସ୍କାର ଆନ୍ଦୋଳନ ପରବର୍ତ୍ତୀ ସମୟରେ ଲୋକମାନଙ୍କ ମନରୁ ନିଜ ସଂସ୍କୃତି ଓ ସାମାଜିକ ପରମ୍ପରାକୁ ନେଇ ରହିଥିବା ହୀନମନ୍ୟତା ଦୂର କରିବାରେ ତଥା ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିବାରେ ସହାୟକ ହୋଇଥିଲା ଗ ନମ୍ବର ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଇଂରେଜମାନଙ୍କ ମନୋଭାବ ସମ୍ପର୍କରେ ଆଲୋଚନା କର ଏହାର ଉତ୍ତର କ'ଣ ହେବ ନା ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ମଧ୍ୟ ଇଂରେଜ ସରକାର ଯଥେଷ୍ଟ ଧ୍ୟାନ ଦେଇ ନଥିଲେ ପ୍ରଥମେ ସରକାର ଉତ୍ତରପ୍ରଦେଶର ରୁରକୀଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ ମାତ୍ର ତହିଁରେ କେବଳ ୟୁରୋପୀୟ ଛାତ୍ରଙ୍କ ପାଇଁ ପ୍ରବେଶାଧିକାର ରହିଥିଲା ସରକାର ଶିକ୍ଷା ପାଇଁ ଆବଶ୍ୟକ ଖର୍ଚ୍ଚ କରୁନଥିବାରୁ ନିରକ୍ଷରତା ମଧ୍ୟ ବୃଦ୍ଧି ପାଇଲା ଇଂରେଜ ସରକାର ଔପନିବେଶିକ ସ୍ୱାର୍ଥ ପାଇଁ ବିଜ୍ଞାନ ଓ ବୈଷୟିକ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ ଇଂରେଜମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା ଇଂରେଜ ଉପନିବେଶବାଦର ସ୍ୱାର୍ଥ ରକ୍ଷା ଘ ନମ୍ବର ଇଂରେଜ ଶାସନ କାଳରେ ଶିକ୍ଷା ସମ୍ପଦରେ ଇଂରେଜମାନଙ୍କ ମଧ୍ୟରେ ହୋଇଥିବା ବିତର୍କର ସୂଚନା ଦିଅ ଏହାର ଉତ୍ତର କ'ଣ ହେବ ନା ଉଣବିଂ ଶତାବ୍ଦୀର ତୃତୀୟ ଚତୁର୍ଥ ଦଶକ ବେଳକୁ ଭାରତରେ କେଉଁ ପ୍ରକାର ଶିକ୍ଷାନୀତି ପ୍ରଚଳନ ହେବ ତାକୁ ନେଇ ଇଂଲଣ୍ଡରେ ବୁଦ୍ଧିଜୀବୀ ମହଲରେ ଘର ତର୍କ ବିତର୍କ ଆରମ୍ଭ ହେଲା ଗୋଟିଏ ଗୋଷ୍ଠୀ ଯୁକ୍ତି କଲେ ଯେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ସମ୍ପଦୀୟ ଜ୍ଞାନ ଆହରଣ ସହଜ ହେବ ଏହି ଶିକ୍ଷା ପାଇଁ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ସହଜରେ ଆକୃଷ୍ଟ ହେବେ ଫଳରେ ଆଧୁନିକ ଶିକ୍ଷିତ ଗୋଷ୍ଠୀର ସହାୟତାରେ ଭାରତରେ ଇଂରେଜ ସାମ୍ରାଜ୍ୟ ସୁଦୃଢ଼ ହେବ ଅନ୍ୟପକ୍ଷରେ ଦ୍ୱିତୀୟ ଗୋଷ୍ଠୀର ବୁଦ୍ଧିଜୀବୀ ଯୁକ୍ତି କଲେ ଯେ ଭାରତରେ ପାରମ୍ପରିକ ଦେଶୀୟ ଶିକ୍ଷା ଅବ୍ୟାହତ ରହୁ ଆଧୁନିକ ଶିକ୍ଷାର ସଂସ୍ପର୍ଶରେ ଭାରତୀୟମାନେ ଆସିଲେ ସେମାନେ ସ୍ୱାଧୀନତା ଓ ଗଣତନ୍ତ୍ରର ଚିନ୍ତାଧାରାରେ ଅନୁପ୍ରାଣିତ ହେବେ ଏବଂ ଇଂରେଜ ସରକାରର ବିରୁଦ୍ଧାଚରଣ କରିବେ ଆଧୁନିକ ଶିକ୍ଷା ନାଁରେ ଲୋକମାନଙ୍କର ପରମ୍ପରାରେ ଯଦି ସରକାର ହସ୍ତକ୍ଷେପ କରନ୍ତି ତାହା ସେମାନେ ସହ୍ୟ କରିପାରିବେ ନାହିଁ ଓ ନମ୍ବର ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର ସ୍ୱାମୀ ବିବେକାନନ୍ଦ ଥିଲେ ଜଣେ ମାନବବାଦୀ মানৱ সেৱা হি ঈশ্বৰ সেৱা বুলি কওঁ সমাজৰে সমানতা ব্যক্তি স্বাধীনতা আৰু মুক্তিবিচাৰক মহিলাতি প্ৰথা কুসংস্কাৰ অন্ধবিশ্বাস বিৰোধ কৰিবক হ'ব বুলি সেই যুক্তি কৰ ধৰ্ম সংস্কাৰক মূল আধাৰ ৰূপে প্ৰতিষ্ঠা কৰিবকু যামকৃষ্ণ মিছন অনেক সংখ্যাৰে বিদ্যালয় চিকিৎসালয় পাঠাগাৰ তথা অনাথ আশ্ৰম স্থাপন কলে ନିଜ ଗୁରୁ ରାମକୃଷ୍ଣ ପରମହଂସ ନାମରେ ସ୍ୱାମୀ ବିବେକାନନ୍ଦ ଅଠରଶହ ସତାନବେ ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ ପିଲାମାନେ ଦୁଇ ନମ୍ବର ଦେଖ ନିମ୍ନଲିପ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ କୋଡ଼ିଏଟି ଶବ୍ଦରେ ଦିଅ କ ନମ୍ବର ସତୀ ପ୍ରଥା କ'ଣ ଏହାର ଉତ୍ତର କ'ଣ ଲେଖିବା ନା ଉତ୍ତର ଭାରତ ଏବଂ ବଙ୍ଗପ୍ରଦେଶର କୁଡ଼ିନ ଓ ଉଚ୍ଚବର୍ଗରେ ସତୀ ପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀଙ୍କୁ ଆତ୍ମଦାହ କରିବାକୁ ପଡ଼ୁଥିଲା ଏଭଳି ଦାହ ହେଉଥିବା ପତ୍ନୀଙ୍କୁ ସତୀ ଆଖ୍ୟା ମିଳୁଥିଲା ଖବର କନ୍ୟା ହତ୍ୟାର ପ୍ରମୁଖ କାରଣ ଦର୍ଶାଅ ଏହାର ଉତ୍ତର କ'ଣ ନା କନ୍ୟା ହତ୍ୟା ଥିଲା ଏକ ଅମାନବୀୟ କୁସଂସ୍କାର ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହିତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା ଗ ନମ୍ବର ଦେଖ ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା ଏହାର ଉତ୍ତର କ'ଣ ହେବ ନା ରାଜା ରାମମୋହନ ରାୟ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ ତେଣୁ ସମାଜରେ ସଂସ୍କାର ଆଣିବା ନିମିତ୍ତ ସେ କଲିକତାରେ ଅଠରଶହ ତିରିଶ ମସିହାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ଘ ନମ୍ବର ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ ଏହାର ଉତ୍ତର କ'ଣ ଲେଖିବା ନା ଧର୍ମ ଓ ସମାଜକୁ କୁସଂସ୍କାରରୁ ମୁକ୍ତ କରିବାର ଚିନ୍ତାଧାରା ବଙ୍ଗ ଦେଶରୁ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ ହେଲା ମହାଦେବ ଗୋବିନ୍ଦ ରାଣାେ ବମ୍ବେଠାରେ ଅଠରଶହ ସତଷଠି ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କଲେ ନୂଆ ନମ୍ବର ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ଅଟନ୍ତି তিনি নম্বৰ দেখ শূন্যস্থান পূৰণ কৰ ক নম্বৰ উডেছ পাঁচ ডেছ মচাৰে অনুমোদিত হৈ কেতে অৰ্থৰশ চৌৱন মচাৰে অনুমোদিত হৈছিল খ নম্বৰ অঠৰশ অশাৰ ডেছাৰে প্ৰথম কলেজ স্থাপিত হৈছিল কেওাৰে ন কটকঠাৰে গ নম্বৰ কলিকতাৰে ডেছ মচাৰে বিশ্ববিদ্যালয় স্থাপিত হৈছিল কে অথৰশ সত মচাৰে ঘ নম্বৰ ওড়িশাৰে প্ৰথম মেডিকা স্কুল ডেছ মচাৰ প্ৰতিষ্ঠিত হৈছিল কেতে মচা কহিল ন অঠৰশ ছস্তৰ মচাৰে নম্বৰ আৰ্য সমাজ ডেছ মচাৰ স্থাপিত হৈছিল আৰ্য সমাজ অথৰশ পঁচত্তৰ মচাৰে স্থাপিত হৈছিল বৰ্তমান চাৰি নম্বৰ দেখ কণ অঁ ন কস্তম সৈতে খম্ভৰ শব্দ মিলন কৰ কস্তম্ভৰে কণ অ না বিবেকানন্দ খর কেউটা হব মিশন তা তরফ দেখ মহাদেব গোবিন্দ রাণাড়ে খস নম্বর না প্রাথনা সমাজ রাজা রামমোহন রায় খস নম্বর কোট না সমাজ দয়ানন্দ সরস্বতী খস নম্বর না আর্্য সমাজ নিজা গুলাম অহম্মদ খস নম্বর না অহম্মদিয়া আন্দোলন ধন্যবাদ